ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। କର୍ମଦା ଥାନା ଅଧୀନସ୍ଥ ବାରଲିଙ୍ଗ ମନ୍ଦିରରୁ ତାଲା ଭାଙ୍ଗି ଏକ ଲକ୍ଷ ଟଙ୍କାର ସୁନା ଗହଣା, ଦାନବାସ୍କରୁ ଟଙ୍କା, ବାରଟି ନାଗସାପ ଓ ବାରଟି ଘଣ୍ଟା ଲୁଟି ନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଚୋରି ହୋଇଛି। ଆଜି ସକାଳେ ସ୍ଥାନୀୟ ଲୋକମାନେ ବଜାରକୁ ଚା ପିଇବା ପାଇଁ ଆସିଥିଲେ। ମନ୍ଦିରରେ ମୁଖ୍ୟ ଗେଟ୍ ତାଲା କଟାଯାଇଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ଘଟଣା ବାବଦରେ ଖବର ଦେଇଥିଲେ, ମାତ୍ର ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନାହାନ୍ତି। ଗତକାଲି ରାତିରେ କିଏ ଦୁର୍ବୃତ୍ତ ଚୋରି କରି ନେଇଛି। ଆଜି ତ ସକାଳେ ଆସି ଚା ପିଇବାକୁ ଆସିକି ଆମେ ଦେଖିଲୁ ଯେ ପ୍ରକୃତରେ ବାରଦେଉଳି ଭିତରେ କି ଯେଉଁ ଦାନବାକ୍ସ ଥିଲା ସେଥିରେ ବି ଦାନବାକ୍ସରୁ ବି ଟଙ୍କା ନେଇଯାଇଛନ୍ତି। ଘଣ୍ଟି ଏବଂ ପିତ୍ତଳ ହାଣ୍ଡା, ପିତ୍ତଳ ନାଗ, ଏଗୁଡ଼ା ସବୁ ଚୋରି ହେଇଯାଇଛି। କେତେ ଲକ୍ଷେ ଟଙ୍କାର ଉର୍ଦ୍ଧ୍ୱ ଆଜ୍ଞା ଚୋରି ହେଇଛି, କିଏ ଦୁର୍ବୃତ୍ତ ନେଇଯାଇଛି। ବାଲେଶ୍ୱରରୁ ସୁବାସ ଦାସଙ୍କ ରିପୋର୍ଟ, ଟୁମାଣି ଟିଭି।